ଆପଣମାନେ ତ ବହୁତ ପ୍ରକାର ବାଇଗଣ ଭଜା ଖାଇଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ୟୁନିକ୍ ଷ୍ଟାଇଲ୍ର ବାଇଗଣ ଭଜା ରେସିପି ନେଇ ଆସିଛି। ଜଣେ ଜଣେ ଅଛନ୍ତି ଯାହାକୁ ବି ବାଇଗଣ ଭଜା ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଆଜି ଯେଉଁ ମୁଁ ବାଇଗଣ ଭଜାର ରେସିପି ନେଇ ଆସିଛି, ଯେଉଁମାନଙ୍କର ବାଇଗଣ ଭଜା ପସନ୍ଦ ନୁହେଁ ବି, ସେମାନେ ବି ଯଦି ଏ ରେସିପିଟାକୁ ଦେଖିବେ, ତାଙ୍କର ବି ଇଚ୍ଛା ହେବ ଆମେ ବି ଟିକେ ଏଇ ବାଇଗଣ ଭଜାଟା ଟେଷ୍ଟ କରିବୁ। ଏଇ ରେସିପିଟା ବନେଇବା ପାଇଁ ଆପଣମାନଙ୍କୁ ବେଶୀ ବି କିଛି ସାମଗ୍ରୀ ଆବଶ୍ୟକ ନାହିଁ। ମୁଁ ଏଠି 2 ଚାମଚ କର୍ଡ଼ ଆଉ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କାଗୁଣ୍ଡ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର ନେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିକି ତାହାକୁ ଆମେ ଭଲସେ ତାକୁ ମେଲ୍ଟ କରିଦେବା। ଦେଖନ୍ତୁ, ଆମର ଏଠି ମେଲ୍ଟ ହେଇଗଲା ସବୁ ଗୁଡ଼ାକ। ମୁଁ ଭଲସେ ତାକୁ ମେଲ୍ଟ କରିଦେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଠି ମେଲ୍ଟ ହେଇଗଲା। ତାପରେ ମୁଁ ଗୋଟେ ତାୱା ନେଇକି ତା ଦେହରେ କିଛି ବାଦାମକୁ ଭାଜି ଦେଇଛି। ସେଇ ବାଦାମ ଭଜାରେ 4-5ଟା ରସୁଣ ପାଖୁଡ଼ା, କିଛି ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ପକାଇ ଦେଇକି ତାକୁ ବି କିଛି ସମୟ ଆପଣ ଭାଜିଦେବେ। ମୁଁ ତାକୁ ଭାଜି ଦେଇକିନି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇ ଯେଉଁ ପୂର୍ବରୁ ଯେଉଁ ମସଲାଟା ମୁଁ ରଖିଥିଲି, ଦହି, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଏକୁ ସବୁ ମେଲ୍ଟ କରିକି ତା ଦେହରେ ମୁଁ ଆକୁ ମିକ୍ସ କରିଦେଲି। ଏବେ ମସଲା ଆମର ରେଡ଼ି ହେଇଗଲା। ମୁଁ ଆଗରୁ ବାଇଗଣ ଗୁଡ଼ାକ କାଟିକି ରଖିଥିଲି ତା ମଝିରୁ। ଏବେ ସେଇ ମଝିରେ ଆମେ ସେ ଯେଉଁ ପୁର ଗୁଡ଼ାକ କରିଥିଲେ, ତା ମଝିରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ତା ମଝିରେ ଗୋଟେ ଗୋଟେ କଣ କରିକି ପୁରଉଛୁ? ଦେଇଦେଲି। ହଳଦୀ? ଆପଣମାନେ ସବୁ ପୁର ଦିଆ ପିଠା କରନ୍ତି, ଆଜି ମୁଁ ପୁର ଦିଆ ବାଇଗଣ ଭଜା କରୁଛି। ବାଇଗଣ ସବୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ବାଇଗଣକୁ ଆମେ ନେଇକି ଫ୍ରାଏ କରିବା। ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ପକାଇ ତା ଦେହରେ ବାଇଗଣ ଗୁଡ଼ାକ ସଜେଇ ଦେଲି ଭଲସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଇଗଣକୁ ମୁଁ ସଜେଇ ଦେଇଛି। ଏବେ ଆମର ବାଇଗଣ ଭଜା ହେଇଗଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାଇଗଣ ଭଜା ହେଇଯାଇଛି ରେଡ଼ି। ଚାଲନ୍ତୁ ଏବେ ଖାଇବା ତାକୁ। ଭୋକ ତ ବହୁତ ଜୋରେ କଲାଣି, ଖାଇଦେବା। ଏଇ ବାଇଗଣ ଭଜାର ରେସିପି ଆପଣ ବି ଗୋଟେ ଥର ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଏଠି ଟିକେ ଧନିଆ ପତ୍ର ପକାଇ ତାକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ତା ଭିତରେ ପୁର ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ଭଲ ଲାଗିବ ଖାଇଲେ। ଖାଆନ୍ତୁ, ଥରେ ଟେଷ୍ଟ କରନ୍ତୁ।